ଆଜି ଆମ ଦଳରେ ସହରର ଜଣେ ଯୁବ ସମାଜସେବୀ ଯିଏ ଏପର୍ଯ୍ୟନ୍ତ ସରକାରୀ ସେବାରେ କାମ କରୁଥିଲେ, ସ୍ୱେଚ୍ଛାକୃତ ଭାବେ ସରକାରୀ ଚାକିରିରୁ ଅବ୍ୟାହତ ନେଇକି ପୂର୍ଣ୍ଣ ସାମାଜିକ କାମ କରିବାରେ ମନସ୍ଥ କରିବା ପରେ ଯୁବ ସମାଜସେବୀ ରାମଦାସ ପଣ୍ଡାଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ସେ କଲେ। ତାଙ୍କ ସହ ଅନେକ ସମାଜର ଗଣ୍ୟମାନ୍ୟ ବ୍ୟକ୍ତିମାନେ ବି ଯୋଗଦାନ କଲେ। ୟାଦ୍ୱାରା ସମ୍ବଲପୁର ସହରରେ, ସମ୍ବଲପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ସଂଗଠନାତ୍ମକ ଶକ୍ତି ଜନାଧାରର ବୃଦ୍ଧି ହେବ। ଏମିତି ବି ସମ୍ବଲପୁର ଭାରତୀୟ ଜନତା ପାର୍ଟିର ଗଡ଼, ମଜବୁତ ଗଡ଼ରେ ଆହୁରି ଲଢ଼ୁଆ ଟାଣୁଆ ଯୁବ ସେନାପତି ଆସିଲେ ଦଳର ବିଜୟ ଆହୁରି ନିଶ୍ଚିତ ହେବ। ଆଜି ଏ ବିଜୟ ଉତ୍ସବ ଆଡ଼କୁ ଆମେ ଯାଉଛୁ, ବିଜୟ ପର୍ବ ଆଡ଼କୁ ଆମେ ଯାଉଛୁ। ମୁଁ ଆଜି ରାମଦାସ ବାବୁଙ୍କୁ ତାଙ୍କ ସବୁ ବନ୍ଧୁମାନଙ୍କ ସହ ଦଳରେ ସ୍ୱାଗତ କରିବା ପାଇଁ ଏଠିକି ଆସିଥିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।